ଆଜି ମହାପ୍ରଭୁଙ୍କର ମୁଖ୍ୟ ଜାତ ଦୋଳ ପୂର୍ଣ୍ଣମୀ ପ୍ରଥମ ଜାତ ଏଇଟା ଆଜି ମହାପ୍ରଭୁ ସ୍ୱୟଂ ଦୋଳ ଗୋବିନ୍ଦ ପ୍ରଭୁ ଏଇ ଦୋଳ ବେଦୀକୁ ଆସନ୍ତି ଆଜି ଦୋଳ ଗୋବିନ୍ଦ ଆଜି ଏଇଠି ଦୋଳରେ ବସିବେ ଆଜି ମହାପ୍ରଭୁଙ୍କର ନୀତିକାନ୍ତି ସବୁଦିନ ଯେମିତି ନୀତିକାନ୍ତି ଆଜି ମହାପ୍ରଭୁ ସେମିତି ନୀତିକାନ୍ତି ମନ୍ଦିରରେ ଗୋଟେ ନୀତି ହେବ ମହାପ୍ରଭୁଙ୍କର ଏଠି ଗୋଟେ ନୀତି ହେବ ମନ୍ଦିରରେ ଯେଉଁ ନୀତି ହେବ ଏଇ ମହାପ୍ରଭୁଙ୍କ ପାଖରେ ବି ସେଇ ନୀତି ହେବ ମନ୍ଦିର ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଯେକୌଣସି ଭୋଗ ହେବ ଧୂପ ହେବ ସହ ଧୂପ ହେବ ଯେମିତି ଯାହା ହେବ ଏପଟେ ସେପଟେ ଯେମିତି ଲିଙ୍ଗରାଜଙ୍କୁ ଏପଟେ ସେମିତି ଦୋଳଗୋବିନ୍ଦଙ୍କୁ ବି ହେବ।